ସପ୍ତମ ଶ୍ରେଣୀ ବିଜ୍ଞାନ, ବିଦ୍ୟୁତ୍ ସ୍ରୋତ ଓ ଏହାର ପ୍ରଭାବ। ଆଜି ଆମେ ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ ସମ୍ବନ୍ଧରେ ଜାଣିବା। ପ୍ରଥମେ ଗୋଟିଏ ବିଦ୍ୟୁତ୍ ବଲ୍ବକୁ ହାତରେ ଧର। ଏହାପରେ ଏହାକୁ ବିଦ୍ୟୁତ୍ ପରିପଥରେ ଲଗାଇ କିଛି ସମୟ ଜଳାଅ। କିଛି ସମୟ ପରେ ବିଦ୍ୟୁତ୍ ପରିପଥକୁ ମୁକ୍ତ କରି ବଲ୍ବଟିକୁ କାଢ଼ି ଆଣ ଓ ସାବଧାନତାର ସହିତ ଏହି ବିଦ୍ୟୁତ୍ ବଲ୍ବକୁ ସ୍ପର୍ଶ କର। ତୁମେ ଦେଖିବ, ବିଦ୍ୟୁତ୍ ବଲ୍ବଟି ଉତ୍ତପ୍ତ ହୋଇଛି, ଅର୍ଥାତ୍ ବିଦ୍ୟୁତ୍ ପ୍ରବାହ ଯୋଗୁଁ ତାପ ମଧ୍ୟ ଉତ୍ପନ୍ନ ହେଉଛି। ଚିତ୍ରରେ ଦିଆଯାଇଥିବା ଭଳି ଏକ ବିଦ୍ୟୁତ୍ ପରିପଥ ତିଆରି କର। ଏଠାରେ 10 ସେମି ଲମ୍ବର ଏକ ନିକ୍ରୋମ ତାରକୁ ଦୁଇଟି ଲୁହା କଣ୍ଟାରେ ବାନ୍ଧି ରଖ। ବିଦ୍ୟୁତ୍ ସୁଇଚଟି ମୁକ୍ତ ଅବସ୍ଥାରେ ଅଛି। ଏହାପରେ ବିଦ୍ୟୁତ୍ ସୁଇଚକୁ 2-3 ସେକେଣ୍ଡ ପାଇଁ ମୁଦିତ କର। ପୁନଶ୍ଚ ତାରକୁ ଛୁଅଁ। ବର୍ତ୍ତମାନ ତୁମେ ଦେଖିପାରିବ ଯେ ଏହା ଉତ୍ତପ୍ତ ହୋଇଯାଇଛି, ଅର୍ଥାତ୍ ନିକ୍ରୋମ ତାରଟିରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବାରୁ ତାହା ଉତ୍ତପ୍ତ ହୁଏ। ଏହାକୁ ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ କୁହାଯାଏ। ବିଦ୍ୟୁତର ଏହି ତାପୀୟ ପ୍ରଭାବକୁ ଆମେ ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ ବୈଦ୍ୟୁତିକ ଉପକରଣରେ ବ୍ୟବହାର କରୁ, ଯେପରି ରୋଷେଇ ପାଇଁ ବ୍ୟବହାର କରାଯାଉଥିବା ହିଟର, ସାର୍ଟ ଓ ପ୍ୟାଣ୍ଟକୁ ଆଇରନ୍ କରିବା ପାଇଁ ବ୍ୟବହାର କରାଯାଉଥିବା ଇସ୍ତ୍ରୀ ଏବଂ ଜଳ ଗରମ କରିବା ପାଇଁ ବ୍ୟବହାର କରାଯାଉଥିବା ଗିଜର ଏହାର ଉଦାହରଣ ଅଟେ। ରୋଷେଇ କଲାବେଳେ ସାଧାରଣତଃ କେତେକ ବିଦ୍ୟୁତ୍ ହିଟର ବ୍ୟବହାର କରନ୍ତି। ଏହି ହିଟରରେ ନିକ୍ରୋମ ଧାତୁର ଏକ ତାର କୁଣ୍ଡଳୀ ଥାଏ। ବିଦ୍ୟୁତ୍ ସ୍ରୋତ ଏହି ତାର କୁଣ୍ଡଳୀ ମଧ୍ୟ ଦେଇ ପ୍ରବାହିତ ହେଲେ କୁଣ୍ଡଳୀଟି ଉତ୍ତପ୍ତ ହୁଏ ଓ ତାପ ପ୍ରଦାନ କରେ। ଆଜି ପାଇଁ ପିଲେ ଏତିକି। ଧନ୍ୟବାଦ। ଏତିକ ଥିଲା ଆଜିର ଉପସ୍ଥାନ। ତେଣୁ ସମସ୍ତେ ଏଇ କୋଭିଡରେ ଘରେ ନିରାପଦରେ ରୁହନ୍ତୁ। ସମସ୍ତଙ୍କୁ ମୋର ଶୁଭେଚ୍ଛା। ଦୂରତା ବଜାୟ ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ।